ମୁଁ ଆଜି ସକାଳେ ଶିବରାତ୍ରି ଥିଲା, ମୁଁ ଆଜି ସକାଳେ ପୂଜା କରିବାକୁ ରାମେଶ୍ୱର ମନ୍ଦିରକୁ ଯାଇଥିଲି। ସମସ୍ତଙ୍କୁ ସମସ୍ତେ ବି ଲାଇନ୍ ଦେଇଛନ୍ତି, ଏଇଟା ବି ନିୟମ ଲାଇନ୍ ଦେବା, ମୁଁ ବି ଲାଇନ୍ ଦେଲି। ସମସ୍ତେ ପୂଜା ଡଲା ଦେଲେ, ମୁଁ ବି ଡଲା ଦେନି। ନନା ସମସ୍ତଙ୍କ ହାତରେ ପୁଷ୍ପାଞ୍ଜଳି ଦେଲେ, ମୋତେ ଦେଲେନି। ମୁଁ ସେଠୁ କହିନି ନନା ମୋତେ ଫୁଲ ଦେଉନୁ ନା ତୋତେ ଦେଇ ହେବନି। ମୁଁ କହିନି କ'ଣ ପାଇଁ ଦେବିନି ନା ତୁ ଯେହେତୁ ଗୁଖା ତୋତେ ଦେଇ ହେବନି। ତାପରେ ମୁଁ ବି କିଛି କହିଲିନି, ଛିଡ଼ା ହେଇନି। ତାପରେ କହିଲେ ତ ଭୋଗ ଡଲା କେଉଁଟା, କହିଲେ ସାଇଡ଼୍ କରିକି ରଖ, ସାଇଡ଼୍ କରିକି ରଖ। ମୁଁ ରଖିନି। ତାପରେ ଜୁଆର ହେଇନି ସେଇଠି, ସେଠୁ କହିଲେ ତୁ ଏଠି ଜୁଆର ହେଇନି, ହେଟିକି ଯା ଜୁଆର ହବୁ, ହେଟିକି ଜୁଆର ହବୁ। ଆଉ ହେଉଛି ସେ ନନା ଯେହେତୁ କହିଲେ ତୁ ଗୁଖା ତୋତେ ସାଇଡ଼୍ ହେଇକି ରହ, ସେଠୁ ପବ୍ଲିକ୍ ଯାଇଥିଲେ ସେଠୁ କହିଲେ ସାଇଡ଼୍ ହେଇଯା, ତୁ ଛୁଇଁବୁ ସାଇଡ଼୍ ହିଁ ସାଇଡ଼୍ ହିଁ। ମୁଁ ତଥାପି ଶୁଣିଲିନି, ମୋର ଜୁଆର ହେଇକି ଆସିନି। ତାପରେ ଆସିକି ଆମ ଘରେ ଏମିତି କହିନି, ଆମ ବାବୁଙ୍କୁ କହିନି ଯେ ଏମିତି ବିହେଭ୍ କରିଛନ୍ତି। ସେଠୁ ବାବୁ ସେକ୍ରେଟାରୀ ଫୋନ୍ କଲେ, କହିଲେ ଯାଇଥିଲେ କ'ଣ ତୁମେ ପୂଜା ପାଇଁ ପୁଷ୍ପାଞ୍ଜଳି ଦେଲେନି? ସେଠୁ ସେ କହିଲେ ଆସ ପୁଷ୍ପାଞ୍ଜଳି ଦେବା। ଆମେ ଯେତେବେଳେ ଗଲେ ପୁଷ୍ପାଞ୍ଜଳି ଦେଇଥାଏ, ସେଠୁ ନନା ଆସିକି ଫୁଲ ଡଲା, ଆମେ ଗଲେ ପାଞ୍ଚ ସାତ ଜଣ, କହିଲେ ଫୁଲ ଡଲା ନେଲା, କହିଲେ ତୁ ନେ ତୋର ପୁଷ୍ପାଞ୍ଜଳି ଦେବୁ ଘର ଠାକୁର ଘର ପୂଜା କରିକି, ମୁଁ ଦେବିନି। ମୁଁ କହିଲି ନନା କ'ଣ ସମସ୍ତଙ୍କୁ ସେମିତି କରୁଛନ୍ତି ନା କ'ଣ, ଯେମିତି ସମସ୍ତଙ୍କ ହାତରେ ପୁଷ୍ପାଞ୍ଜଳି ଫୁଲ ଦେଖି ପୁଷ୍ପାଞ୍ଜଳି, ଆମେ ବି ସେମିତି ଦେବା ନା ନା ତୁ ନେ, ଆମେ ତୁମକୁ ପୁଷ୍ପାଞ୍ଜଳି ଦେବାନି, ତୁମେ ଗୁଖା ତୁମେ ପୁଷ୍ପାଞ୍ଜଳି ତୁମକୁ ଦେଇ ହେବନି, ତୁମେ ପଳେଇ ଯାଉ। ଆମେ ପଳେଇ ଆସିଲେ ପୁଣି ଆସିକି ତାଙ୍କ ସେକ୍ରେଟାରୀ ପୁଣି ଆସିକି ଗଲା, ହଉ ଯାହା ଝଗଡ଼ା ହେଲାଣି, ପୁଣି ତୁମେ ଆସ ହେଉଛି ପୁଷ୍ପାଞ୍ଜଳି ଦେବ, ଲାଇନ୍ରେ ଛିଡ଼ାବ। ସେତେବେଳକୁ ଶହେ ପରେ ଲାଇନ୍ ହେଲାଣି। ଆମେ ପ୍ରଥମେ ମୁଁ ପାଞ୍ଚଟା ବେଳକୁ ଯାଇକି ଲାଇନ୍ ଦେଇଛି, ତିନି ଥର ଫେରିଲା ପରେ ଶହେ ପରେ ପୁଣି ଲାଇନ୍ ଦେନି। ଯେମିତି ଶହେ ପରେ ପୁଣି ପାଖାପାଖି ଆଣି ତିନି ଚାରି ଜଣ ଅଛନ୍ତି, ଆଉ ପୁଷ୍ପାଞ୍ଜଳି ବନ୍ଦ, ଆଉ ତୁମେ ପୁଷ୍ପାଞ୍ଜଳି ପୁରା ବନ୍ଦ ହେଇଗଲେ, ପଳେଇ ଯାଅ ପଳେଇ ଯାଅ ପଳେଇ ଯାଅ, ହାତ ଧରିକି କାଢ଼ିଦେଲେ। ଆମର ନ୍ୟାୟ ଦରକାର, ଆମେ ପୁଷ୍ପାଞ୍ଜଳି ଦେବା, ଆମେ ସମସ୍ତଙ୍କଠାରୁ ଆମ ଅଧିକାର, ସମସ୍ତେ ଯେମିତି ପୁଷ୍ପାଞ୍ଜଳି ଦେଲେ, ଭେଟିତେ ଦେଲେ, ସଂକଳ୍ପ ଦେଲେ, ଆମର ସେମିତି ପୁଷ୍ପାଞ୍ଜଳି ଦେବା, ଭେଟିତେ ଦେବା, ସଂକଳ୍ପ ଦେବା। ଆମେ ଥାନାକୁ ନେଇକି ଯେନେ ଆମେ ଅଧିକାର ପାଇବା, ଆମର ମ୍ୟାନ୍ ହେଲେ ଆମେ ଅଧିକାର ପାଇବା। ଥାନାବାଲା ଆମ ସାଙ୍ଗରେ ଯାଆନ୍ତୁ, ସେ ଆମକୁ ଯିଏ ଖରାପ ବିହେଭ୍ କରିଛି ଯେଉଁ ନନା, ତାଙ୍କୁ ଧରିକି ଆସନ୍ତୁ, ଆମେ ସେଠି ସମାଧାନ କରନ୍ତୁ ଯେ ଆମକୁ ଆଉ ଖରାପ ବିହେଭ୍ ଗୁଖା ବୋଲି କହିବେ ନାହିଁ। ଆମେ ସମସ୍ତଙ୍କ ସାଙ୍ଗରେ ସମାନ ଅଧିକାରର ପୁଷ୍ପାଞ୍ଜଳି ଦେବା, ଭେଟିଦେବା, ମନ୍ଦିରକୁ ଯିବା। ଥାନାବାଲା କିଛି କହୁନାହାନ୍ତି, ତୁମେ ଯାଅ, ତୁମର କ'ଣ ସେ ବଡ଼ ଅଫିସର ଆସନ୍ତୁ ବୁଝିବେ। ସେଥିପାଇଁ ଆମେ ଥାନାବାଲା ଆମେ ଧାରଣା ଦେଇଛୁ, ଆସିଲେ ତାଙ୍କ ସହିତ ଯିବା। ଯେତେବେଳେ ଆସନ୍ତୁ ଆମେ ଏମିତି ବି ରହିବା, ଆମେ ଯିବାନି। ଉପାସ କରିଛେ, ଭଲ ରଙ୍ଗ ଉପାସ କରିବା, ଆମକୁ ନ୍ୟାୟ ମିଳିବା ପର୍ଯ୍ୟନ୍ତ।